ଚଟାଣରେ ଶୃଙ୍ଖଳିତ ଛାତ୍ରଙ୍କ ଭଳି ବସି ନିଶା ରାକ୍ଷସର ଭୟାବହତା ବୁଝୁଥିବା ଏହି ଯୁବକମାନେ କୌଣସି ଅନୁଷ୍ଠାନର ବିଦ୍ୟାର୍ଥୀ ନୁହନ୍ତି ବା ଏଠାକୁ ଏସବୁ ଶୁଣିବା ପାଇଁ ଖୁସିରେ ଆସିନାହାନ୍ତି। ସେମାନେ ହେଉଛନ୍ତି ଜଣେ ଜଣେ ନିଶାଡ଼ି, ଯେଉଁମାନଙ୍କର ରହିଛି ନିଶା ପ୍ରତି ସବୁଠୁ ବଡ଼ ଆସକ୍ତି ଆଉ ଦୁର୍ବଳତା। ଏମାନଙ୍କ ମଧ୍ୟରେ ଏମିତି ଯୁବକ ଅଛନ୍ତି ଯେଉଁମାନେ କି ସକାଳ ହେବା ମାତ୍ର କିଏ ଖୋଜିଥାନ୍ତି ନିଶା ପୁଡ଼ିଆ। ଶୁଣନ୍ତୁ ଏଭଳି ଯୁବକଙ୍କ ସାହସିକ ସ୍ୱୀକାରୋକ୍ତି। ତାପରେ ଏମିତି ହେଇଗଲା ଯେ ସକାଳୁ ଉଠିଲେ ଫାର୍ଷ୍ଟ ସେଇ ଜିନିଷ ଖାଇବା ପିଇବା କିଛି ମନେ ପଡ଼େନି କି ଭଲ ବି ଲାଗେନି, ତ ଡୋଜ୍ ସେମିତି ବଢ଼ି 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 ଏମିତି ହେଇଗଲା ଯେ ଆଉ କିଛି ମ୍ୟାନେଜ୍ କରି ହେଉନଥିଲା। ତ ଏବେ ଭଲ ଅଛି, ଆଟଲିଷ୍ଟ କିଛି ହେଉନ, ଆଉ ଘରେ ଟିକେ ଶାନ୍ତିରେ ଅଛନ୍ତି ଯେ ଇଏ ନିଶା ଖାଉନି। ଆଉ ଆଡିକ୍ସନ୍ ଟାଇମ୍ ମ୍ୟାଡ଼ାମ୍ ଦେଖନ୍ତୁ, ଯେମିତିକି କୋର୍ଟ ଯାହା ବି ଦୁଃଖ ଥାଏ ଟେନସନ୍ ଥାଏ ସେତିକି ଟାଇମ୍ରେ ଗୋଟେ ମଜା ମଜଲିସ୍ରେ ନିଶା ଆରମ୍ଭ ସ୍ଟାର୍ଟିଂ ହେଇଯାଇଥିଲା, ତ ତାପରେ ସେଇଟା ଗୋଟେ ଆଦତରେ ପରିଣତ ହେଇଗଲା ଯେଉଁଟାକି ଆଉ ସେଇଟାକୁ ଛାଡ଼ି ବି ହେଲାନି, ତ ସେଇଟାରେ ଗୋଟେ ଅଭ୍ୟାସ ପରିଣତ ହେଇଗଲା, ତ ସେଇଟାକୁ ଗୋଟେ ଲତ୍ ଲାଗିଗଲା। ସେ ଜିନିଷକୁ ମାନେ ମୁଁ ତା ଉପରେ ଡିପେଣ୍ଡ ହେଇଗଲି, ମୁଁ ଯେଉଁ ଭାବୁଥିଲି ଫାର୍ଷ୍ଟ ଏନ୍ଜୟମେଣ୍ଟ ମୁଁ ଏନ୍ଜୟମେଣ୍ଟ ପାଇଁ ନେଉଥିଲି ସେତେବେଳେ ସେ ଏନ୍ଜୟ ରହିଲାନି, ତାପରେ ମୁଁ ଡିପେଣ୍ଡ ହେଇଗଲି। ମାନେ ସେ ଜିନିଷ ନହେଲେ ମୋତେ ଶୋଇବାକୁ ଇଚ୍ଛା ହୁଏନି, ଖାଇବାକୁ ଇଚ୍ଛା ହୁଏନି, କାମ କରିବାକୁ ଇଚ୍ଛା ହୁଏନି, କାହା ସାଙ୍ଗେ କଥା ହେବା ପାଇଁ ଏମିତି ଇଚ୍ଛା ବି ହୁଏନି। ଏଭଳି ଯୁବକମାନଙ୍କୁ ନିଶା କବଳରୁ ଉଦ୍ଧାର ପାଇଁ ଗଢ଼ାଯାଇଛି ନ୍ୟୁ ଲାଇଫ୍ ନାମକ ସଂଗଠନ। ଏ ସଂଗଠନ ନିଶାରେ ଅଭ୍ୟସ୍ତ ଯୁବକମାନଙ୍କୁ ନିଶା ଛାଡ଼ି ପୁଣି ସ୍ୱାଭିମାନ ଜୀବନ ଜିଇଁବା ପାଇଁ ସାହାଯ୍ୟ କରୁଛି। ସଂଗଠନ ପକ୍ଷରୁ ପୂଜାଫୁଲ ନାଁରେ ଆରମ୍ଭ ହୋଇଛି ନିଶାଡ଼ିଙ୍କ ନବସୃଜନ କେନ୍ଦ୍ର। ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର ଓ ରାଉରକେଲାରେ ଏ ସଂଗଠନ 200 ନିଶାଖୋର ଯୁବକଙ୍କୁ ରଖି ଭଲ ବାଟକୁ ଆଣିବାକୁ ପ୍ରୟାସ କରୁଛି। ଏ ସଂଗଠନ ମୁଖ୍ୟ ସତ୍ୟବ୍ରତ ବେହେରା କହିଛନ୍ତି ସେ ଦିନେ ନିଶାରେ ଚୁର ରହୁଥିଲେ, ନିଶା ତାଙ୍କୁ ଏଭଳି ଖାଇଲା ଯେ ସେ ପରିବାର, ଅର୍ଥ, ସମ୍ପର୍କ ଓ ସମ୍ମାନ ହରାଇ ବସିଲେ। ସତ୍ୟବ୍ରତ କୁହନ୍ତି, ଦିନେ ମୁଁ ନିଶା ପାଇଁ ସବୁକିଛି କରିବାକୁ ପଛାଉନଥିଲି, ଏବେ ନିଶାରେ ଅଭ୍ୟସ୍ତ ଲୋକଙ୍କୁ ନିଶାରୁ ଦୂରେଇ ରଖିବାକୁ ସବୁକିଛି କରିବାକୁ ଉଦ୍ୟମ କରୁଛି। ଏବେ ନ୍ୟୁ ଲାଇଫ୍ କେନ୍ଦ୍ରରେ ରହି ଅନେକ ନିଶାଡ଼ି ନିଶାକୁ ଅଲବିଦା କହିସାରିଛନ୍ତି, ଏହା ଯଥେଷ୍ଟ ଆତ୍ମତୃପ୍ତି ଦେଇଛି। ଆଜିକା ଦିନରେ ଓଡ଼ିଶାରେ 4 ଜାଗାରେ ଆମର ଇନ୍ହାଉସ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେଉଛି, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା ଏବଂ ରାଉରକେଲା। ଆଗାମୀ ଦିନରେ ଆମେ ସାଉଥରେ ନବରଙ୍ଗପୁରରେ ଆରମ୍ଭ କରିବା ପାଇଁ ଯାଉଛୁ। ତ ଫୁଲ୍ ପ୍ରୁଫ୍ ଏବେ 4-5 ଆମର ଇନ୍ହାଉସ୍ ଟ୍ରିଟମେଣ୍ଟ ରନ୍ ହେଉଛି, ଏରାଉଣ୍ଡ 200 ପେସେଣ୍ଟ ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ଯେତେବେଳେ ମୁଁ ନିଶାରୁ ବାହାରିଲି ମୁଁ ଦେଖିଲି କି ଆକ୍ଚୁଆଲି ମଣିଷତ୍ୱଟା ପ୍ରଥମେ ଦରକାର, ତାପରେ ବାକି ଜିନିଷ। ତ ଯେତେବେଳେ ମୁଁ ନିଜେ ଗୋଟେ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଲି, ମୋର ସବୁକୁ ଶ୍ରେୟ ଯିବ ଶ୍ରୀଯୁକ୍ତ ପ୍ରଶାନ୍ତ ମହାରଣା ଯିଏକି ମୋତେ ତିଆରି କରିଛନ୍ତି, ଆଉ ତାଙ୍କ ପାଇଁ ସବୁକିଛି, ଏ ନ୍ୟୁ ଲାଇଫ୍ ଅନୁଷ୍ଠାନ ବି ତାଙ୍କରି ପାଇଁ। ନିଶାଖୋର ଅନେକ ଯୁବକଙ୍କୁ ନ୍ୟୁ ଲାଇଫ୍ ଯଥାର୍ଥରେ ଦେଇଛି ନୂଆ ଜୀବନ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।